नयागढ़ बदीपाटना स्वाति मृत्यु घटना पुणी खोलताड़ आरंभ कला डॉग स्क्वाड स्वाति निजे बुड़ी जाइछि ना ताकू हत्या करी पोखरी रे फिंगी दिया जाइछि सेने पुलिस किछि स्पष्ट करि नथिबा बेले झियो को प्रथमे अपहरण एवं परे हत्या करा जाइथिबा परिवार लोके अभिजोग करिछन्ते एही अभिजोग आधार रे पुलिस स्वाति रो मृतदेह को फोरेंसिक लैब को पठाइबा सह स्वतंत्र डॉग स्क्वाड और फोरेंसिक टीम द्वारा छानबीन चलिछि तबे स्वाति मृत्यु घटना को नै बदीपाटना गारे चापा उत्तेजना लागि रहिथिबा बेले व्यापक पुलिस मुतन होइछन्ते तबे संपर्कित अधिक खबर पई हम सहित सीधा सड़क जोड़ी होती आम प्रतिनिधि प्रदीप्त नायक जोड़ी होती प्रदीप्त आपण वर्तमान नयागढ़ में पहुंची एवं नयागढ़ में जोभली स्थिति जे पूर्वर परी को मध्य भाव में किछि दिन निखोज होता तापर परीर मृतदेह मिलला समान घटना स्वाति सह घटला पांच दिन बा बीतीगला पुलिस स्टेशन रे एफआईआर दिगला किंतु तापर गोटे पोखरी तार मृतदेह मिलू कौन रही वर्तमान पर लोक से कौन से प्रतिक्रिया रखुं वास्तविक भाव पुलिस कौन कह निश्चित भाव चिन्मय आप जो कथा कहले शुक्रवार दिन स्वाति निखोज होता और परवर्त समय गत काली अति सन्देहजनक अवस्था घर पाखु पखापाखि 200 मीटर दूर एक पोखरी अच्छी जहाँकि व्यवहार हो दीर्घ दिन धरिकी दल माड़ जा संपूर्ण पोखरी से ही पोखर मिलता और बर्तमान से ही पोखरी पाखे मुझे उपस्थित अच्छी मधुपटना गाँव रहा देखिपे जो दल जो जगार ना जो जगटी खाली रही पानी देखा कला रंग पानी देखा गोटे बाड़ी पड़ी से ही परीर मृतदेह काली क्षमा करेंगे स्वातिर मृतदेह काली से ही पुलिस उद्धार करता काली एठारे शहश संख्यार लोक भिड़ जमाई पर लोक आचंबित होते दुखर भांगी पड़ते झील किए झील को किए नहीं कहीं से नहीं भितर मन भितर सन्देह था कि भितर हठात काली झील मृतदेह मिलवा निहाती भाव में दुखर विषय था कितु किभली परिस्थिति एमती सृष्टि शुक्रवार रु जो सी खेलुला हठात निखोज हो गला पर लोक जहाँ अभोग रही जहाँ सन्देह था कहीं जड़े अपहरण कर चारि पाँच दिन पर गत काली जिते मृतदेह उद्धार है आहरी सन्देह बढ़ीगला कारण तीन वर्षर छुआटी घर पाखु एत बाट को केमी आसीपार घर जब भी खेलुला सी आसीपरिया गोटे प्रकार भी सन्देह हो चारि पाँच जदि पोखरी तार बुड़ी की मृत्यु हो पाए तेब पांच दिन धरिकी कहीं केमी जापार नमी का दृश्य देखा आज मुझे कैमेरा पर्सन आदित्य को कहि देखे जे पोखरी को लागिकी ही घर अच्छी और सेठारे सब बेले दिन रात 24 घंटा लोक रोचे स्वाति दिन बेले ही निखोज होता तेणु एठिकी जदि आसी थे निहाती भाव लोक देखि थपारती कारण एठार सब लोक रोचान पाखे खड़ा रही है से धान जो अमल पर जो कम सब होता है से सबू चली धान कटा हो बिलर आणिकी खड़ रखा जा लोक चल प्रचल करुँच तेणु ये निहाती भाव सन्देह हो चार पाँच दिन धरिकी स्वाति थिला केउठी जदि भी थिला हठात एठिकी ता मृतदेह केमती आसला किए मारिकी फोपाड़ा एने विभिन्न सन्देह रही है आम बापा आम ये उपस्थित अच्छा सहित आलोचना करवा आज्ञा कौन कहे ये गोटे दुखर कथा जे आप भावुले आपण झी को किए नहीं जा पुलिस खोजी आण पुलिस भी खोजाखोजी करूला कितु गत काली हठात तार मृतदेह मिलवा निहाती भाव में आपत तो भांगी पड़ते ता माँ भी भांगी पड़ते समस्ते निश्चित भाव में आप आश्चर्य भी होते हैं किए कहीं क्या सागे आप शत्रुता था सी आप झील को मारदेव छोट छुआटे प्रति कार शत्रुता किए ता राग रखी पार कार्य पर तो आम सन्देह रो ना कि काली शब झीर शब पाइबा मोर सन्देह मतलब आहरी जोर बढ़ीगला यही शब कि बाहर को मो झ गाँव थिला मो झ गाँव चार शुक्रवार दिन थो चार पाँच दिन धरिकी से घर रखिता काली पद रात्र हत्या करी से पकई कि उद्देश्य थे छोट छुआ को किए नहीं कहीं रख सन्देह हो सन्देह हो किए जन तांत्रिक से हत्या बलि से पकई जा हाँ कहीं लगुच बलि दिखाई कारण पिलार कौन सी पिठी हूँ पेट हूँ हाथ गोड़ बेक किसी क्षत होना कितु क्षत पार्टी रक्त जमाट होता
ହଁ ପାଟି ରକ୍ତ ବାହାରିଥିଲା କିନ୍ତୁ ରକ୍ତ ବି ଯଦି ସେ 4-5 ଦିନ ଯଦି ବୁଡ଼ି ଯାଇଥିଲା ପିଲା ବାସୁନଥିଲା କ'ଣ ପାଇଁ କିନ୍ତୁ କାଲି ହଠାତ 12 ଟାଇମ୍ରେ ଦେଖିଲା ଅଛି ପିଲା ଭାସୁଛି କିନ୍ତୁ ଭାସୁଥିବା ବେଳେ ତାକୁ ଦେଖିଲା ଅବସ୍ଥାରେ ସେ ରକ୍ତ କାହିଁ ତା ପାଟିରୁ ବାହାରିଥିଲା ରକ୍ତ ତ ବାହାରିନଥିଲା ସେ ଗୋଡ଼ ଖସିକି ଯଦି ବାଇ ଚାନ୍ସ ତା ଜୀବନ ଯାଇଛି କିନ୍ତୁ ରକ୍ତ କେନ୍ଦ୍ର ପାଟିରୁ ବାହାରିଲା କେମିତି କାଲି ବି ଏଠି ଗାଁ ଲୋକ ଯେଉଁମାନେ ଏଠି ଥିଲେ ତାପରେ ଆପଣଙ୍କ ଘର ପାଖରେ ବି ଥିଲେ ତାଙ୍କର କହିବା କଥା ଯେତେବେଳେ ଗାଁ ବସିଥିଲା ଏଇ ଛୁଆ ହଜିବାକୁ ନେଇକି ଗାଁ ବସିଥିଲା ଆଉ ଛୁଆଙ୍କ ପ୍ରତି ବିପଦ ଥାଇପାରେ ସେତେବେଳେ ସେ କହିବା କଥା ଯେ କିଛି ଚୋର ବା କିଛି ମୁହଁରେ ମୁଖା ପିନ୍ଧିଥିବା ଲୋକ 6-7 ଜଣ ଆସିଥିଲେ ତାଙ୍କୁ ଯେତେବେଳେ ଆପଣମାନେ ଖୋଜାଖୋଜି କରିବା ପାଇଁ ଚେଷ୍ଟା କରିଥିଲେ କେହି ମିଳିନଥିଲେ ସେମାନେ କିଛି କରିଥାଇପାରନ୍ତି କି ଭାବୁଛନ୍ତି ଆପଣ ନାହିଁ ସେମାନେ କିଛି କରିନାହାନ୍ତି କିନ୍ତୁ ଆମ ଗାଁରୁ ହିଁ ଭେଦୁଆ ଅଛି ଜଣେ ସେ ହିଁ ତାକୁ କାମ କରିଥାଉ କିଏ ଅଛି ତେବେ ଆଉ ଗୋଟେ କଥା ମଧ୍ୟ ଆଜ୍ଞା ଏଠି ଏଇ ଯେଉଁ ପୋଲିସ ଯେତେବେଳେ ଖୋଜାଖୋଜି କଲେ ଏଇ ପୋଖରୀ ଖୋଜାଖୋଜି କରିଥିଲେ କି ଆସିକି ଏଇ ପୋଖରୀ ଖୋଜାଖୋଜି କରିନାହାନ୍ତି ଅଲଗା ପୋଖରୀ ଖୋଜାଖୋଜି କରିଥିଲେ ଏ ପୋଖରୀ କେବେ ଆସି ଖୋଜି ନାହାନ୍ତି ଯେତେବେଳେ ଆମର ବାକି ଯେତେ ସବୁ ପୋଖରୀ ରହିଛି ସେଠି ପୋଲିସ ଖୋଜାଖୋଜି କଲେ ତାପରେ ଆପଣଙ୍କୁ କ'ଣ କହୁଥିଲେ ପୋଲିସ କୁଆଡ଼େ ଛୁଆ ଯାଇଥାଇପାରେ ବା ଆପଣ କ'ଣ ପୋଲିସ କି ଜଣେଇଥିବେ ନା ମାନେ ଏଠି ଖେଳୁଥିଲା କି କ'ଣ କରୁଥିଲା ପୋଲିସ କି କ'ଣ ଜଣେଇଥିଲେ ଆମକୁ ପୋଲିସ ଏଫଆଇଆର୍ ଦେଇଥିଲୁ ଆମେ ପୋଲିସକୁ ପ୍ରଥମେ କହୁଛୁ ଯେ ଆମ ଝିଅକୁ କିଏ କିଡ଼ନାପ୍ କରିଛି କିନ୍ତୁ ସେ ନ ଶୁଣି ସେ ସନ୍ଧାନୀ କୁକୁର ଆଣିକି ବୁଲେଇଥିଲେ ସନ୍ଧାନୀ କୁକୁର ପୋଖରୀ ପାହାଚକୁ ଯାଇଥିଲା ସେଇ ସନ୍ଦେହ ଘେରରେ ପୋଲିସ କଲେ ଯେ ଝିଅ ପୋଖରୀକି ଯାଇଥିବ ବୋଲି ସେଇ ଇଏ ସନ୍ଦେହ କରିକି ସନ୍ଧାନୀ କୁକୁର ଆଣିଥିଲେ ସେଇ ସକାଶେ ସେ ଦମକଳ ବାହିନୀ ଆଣିକି ସେ ପୋଖରୀଟାକୁ ଡଙ୍ଗଳରେ ଘାଣ୍ଟିଥିଲେ କିନ୍ତୁ ଦମକଳ ଘାଣ୍ଟିବା ସତ୍ତ୍ୱେ ତଥାପି କିଛି ଆମକୁ ଆମେ ପଚାରିଲୁ ସାର୍ କିଛି ପାଇଲେ ସାର୍ କହିଥିଲେ ଯେ ଆମେ ଚେଷ୍ଟା ଚାଲିଛି ତେଣିକି ତମ ଭଗବାନଙ୍କ ଉପରେ କଥା ତମ ଭାଗ୍ୟ ପଚାରି ବୁଝିବା ଯେ ବାସ୍ତବିକ ଭାବରେ ବର୍ତ୍ତମାନ ଯେହେତୁ ଗାଁରେ ପୋଲିସ ମୁତୟନ ହୋଇଛନ୍ତି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି ବର୍ତ୍ତମାନ ସୁଦ୍ଧା ପରିବାର ଲୋକେ ଯାହା ନାଁରେ ଅଭିଯୋଗ ଆଣୁଛନ୍ତି ବା ସିଏ ଯେଉଁ କଥା କହୁଛନ୍ତି ତାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କଲାଣି ନା ନାହିଁ ପୋଲିସ କାରଣ ଗାଁରେ ବର୍ତ୍ତମାନ ପୋଲିସ ମୁତୟନ ହୋଇଛନ୍ତି କେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କଲାଣି ତେବେ ଆଜ୍ଞା ଆପଣଙ୍କର ଯାହା ଅଭିଯୋଗ ରହିଛି ଯେ କିଏ ଜଣେ ତାନ୍ତ୍ରିକ ବଳି ନେବା ପାଇଁ ଛୁଆକୁ ନେଇଥାଇପାରନ୍ତି ମାରିକି ପକାଇ ଦେଇପାରନ୍ତି ତ ତାଙ୍କ ବିରୋଧରେ ଆପଣ ଅଭିଯୋଗ କଲେଣି କି ପୋଲିସ କି ବା ସେଇ ଆଧାରରେ ପୋଲିସ ତଦନ୍ତ କଲାଣି କି କାହାକୁ ପଚରା ଉଚରା କଲେଣି କି ପୋଲିସ କି ସେମିତି ଆମେ କିଛି କହିନୁ କହିନାହାନ୍ତି କିନ୍ତୁ ପୋଲିସ ତା ତଦନ୍ତ କ'ଣ କରିବ ଆମେ କିଛି କହିନି ତାହେଲେ ଆପଣ ତାହେଲେ ପୋଲିସ କାହା ନାଁରେ ଅଭିଯୋଗ ଦେଇଛନ୍ତି ସେମିତି କିଛି ଆମେ ଅଭିଯୋଗ ଦେଇଥିଲୁ ଫେରିବାଲା ଉପରେ ଫେରିବାଲା ଯେଉଁ କମଳ ବେପାରୀ ସେ କେତେ ଜଣ ଆସିଥିଲେ ସେ 4 ଜଣ ଆସିଲେ ଆଉ ଜଣେ କି ବମ୍ବେ ଲଡ଼ୁ ଧରିକି ଆସିଥିଲା ବମ୍ବେ ଲଡ଼ୁ ବିକ୍ରି କରି ଆସିଥିଲା ଭାଇ ଆମର 3ଟି ଯୋଡ଼ିଏ କିଣିଛି ଏଇ ଜାଣା ଝିଅରୁ ବଡ଼ ଝିଅକୁ ଦେଇଛି ଗୋଟେ ଆଉ ପୁଅକୁ ଦେଇଛି ସାନ ଝିଅକୁ ଦେବାକୁ ଖୋଜିଲା ଆସିକି ସେତିକବେଳେ ସାନ ଝିଅ ମିଳୁନାହିଁ ସେତିକବେଳେ ଖୋଜାଖୋଜି ଚାଲିଲା ତାଙ୍କ ଉପରେ ପ୍ରଥମେ ସନ୍ଦେହ ତାପରେ ଯେତେବେଳେ ମୃତଦେହ ମିଳିଲା ଆପଣଙ୍କୁ ଲାଗୁଛି ଯେ କିଏ ବଳି ଦେଇଥିଲେ ଅଭିଯୋଗ କରନାହାନ୍ତି ପୋଲିସ ପାଖରେ କିନ୍ତୁ ବାସ୍ତବିକ ଭାବରେ ଆପଣ ଯେଉଁ ପୋଖରୀର ଦୃଶ୍ୟ ଦେଖାଉଥିଲେ ହୁଏତ ସେ ପୋଖରୀକୁ ଦେଖିଲେ ଯିଏ କେହି ବି ସନ୍ଦେହ କରିବା ସ୍ୱାଭାବିକ କାରଣ ସେଇ ଯେଉଁଠୁ ସ୍ୱାତିର ମୃତ ଶରୀର ମିଳିଛି ସେଇ ଜାଗା ହିଁ ଆପଣ ଦେଖିବେ ଯେ ପାଣି ଦେଖାଯାଉଛି ବାକି ତକ ପୁରା ଏରିଆ ଗୁଡ଼ାକ ଦଳରେ ପୁରା ପରିପୂର୍ଣ୍ଣ ରହିଛି ଯଦି ସ୍ୱାତି ପଡ଼ିଯାଇଥିଲା ଖସି ଯାଇଥିଲା କିମ୍ବା ପିଲାଟି ମଧ୍ୟ ଭାସିଯିବାର ସମ୍ଭାବନା ଥିଲା ତାହେଲେ କୌଣସି ଦଳ ବା କୌଣସି ଜାଗା କିଭଳି ଭାବରେ ଦଳଗୁଡ଼ିକ ଉଠିନଥିଲା କେବଳ ସେହି ଜାଗାରୁ ହିଁ ବାଲା ଇଏ ତ ନିଶ୍ଚିତ ଭାବରେ ସ୍ୱାଭାବିକ ମନକୁ ପ୍ରଶ୍ନ ଆସିବ ତେବେ ପୋଲିସଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଉଛି କି କାରଣ ପୋଲିସ ବର୍ତ୍ତମାନ କେଉଁ ଅଭିଯୋଗରେ ତଦନ୍ତ ଆରମ୍ଭ କରୁଛି
ବର୍ତ୍ତମାନ ସୁଦ୍ଧା ତ ପୋଲିସର ଆଜି କୌଣସି ଅଭିଯୋଗ ବା ପ୍ରତିକ୍ରିୟା ମିଳିପାରିନାହିଁ ଅଭିଯୋଗ ଉପରେ ତାଙ୍କ ବାପାଙ୍କର, କିନ୍ତୁ ଗତକାଲି ଏସ୍ପି ନିଜେ ଏଠାରେ ଆସିଥିଲେ, ଏଠାକୁ ଆସିଥିଲେ ପ୍ରତ୍ୟୁଷ ଦିବାକର, ସେ ମଧ୍ୟ ସ୍ଥିତି ଅନୁଧ୍ୟାନ କଲେ। ସିଏ ଯାହା କହିବା କଥା ଯେ ବର୍ତ୍ତମାନ ତ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ ହୋଇଛି ଏବଂ ଯାହା ବି ଯାହା ହୋଇଥିବ ତାହା ପରବର୍ତ୍ତୀ ସମୟରେ ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ ତାପରେ ହିଁ ଜଣାପଡ଼ିବ ଯେ ତାର କେମିତି ମୃତ୍ୟୁ ହୋଇଛି, ତାକୁ କେହି ହତ୍ୟା କରିଛନ୍ତି କି କିମ୍ବା କୌଣସି ଅଲଗା କାରଣ ପାଇଁ ତାର ମୃତ୍ୟୁ ହୋଇଛି, କିମ୍ବା ସେ ନିଜେ ଆସିକି ଏଠି ବୁଡ଼ିକି ମରିଛି। ତ ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ବୋଲି କାଲି ଏସ୍ପି କହିଥିଲେ। କିନ୍ତୁ ସ୍ୱାତିର ବାପା ଯାହା କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସିଏ ତାଙ୍କର ପୂର୍ବରୁ ଯାହା ଅଭିଯୋଗ ଦେଇଥିଲେ, କମ୍ବଳ ବେପାରୀ ଆସିଥିଲେ 3-4 ଜଣ, ସେମାନେ ନେଇଥାଇ ପାରନ୍ତି ତାଙ୍କୁ ଅପହରଣ କରିକି ବୋଲି ତାଙ୍କର ଅଭିଯୋଗ ଥିଲା। କିନ୍ତୁ ଗତକାଲି ଯେତେବେଳେ ମୃତଦେହ ଉଦ୍ଧାର ହେଲା ସ୍ୱାତିର, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କର ଅଭିଯୋଗ ରହିଛି ଯେ କେହି ଜଣେ ତାନ୍ତ୍ରିକ ବଳି ଉଦ୍ଦେଶ୍ୟରେ ସ୍ୱାତିକି ନେଇକି ହତ୍ୟା କରିଛନ୍ତି ଏବଂ ଆଣିକି ପୋଖରୀରେ ପକାଇଛନ୍ତି ବୋଲି ତାଙ୍କର ଅଭିଯୋଗ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ ଅଭିଯୁକ୍ତ ଯିଏ ବି ହେଇଥାଉ, ଆଶା କରିବା ଯେ ତୁରନ୍ତ ପୋଲିସ ଏହାର ସବୁ ଅସଲ ଚିତ୍ର ହିଁ ସାମ୍ନାକୁ ଆଣୁ, କାରଣ ନୟାଗଡ଼ରେ ଏଭଳି ଘଟଣା ବାରମ୍ବାର ଘଟୁଛି। କୁନି କୁନି ଯେଉଁ ଶିଶୁମାନେ ରହିଛନ୍ତି ସେମାନଙ୍କ ପ୍ରତି ବିପଦ ରହିଛି, ଯଦି ହୁଏତ ଏଭଳି ଅଭିଯୁକ୍ତମାନେ ଧରାପଡ଼ନ୍ତେ ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଏ ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ମଧ୍ୟ ଆଶା କରିବା। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ।